ବାଲେଶ୍ୱର ଜିଲ୍ଲା ସ୍ତିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାତ୍ୟା ୟାସ୍ କ୍ଷୟକ୍ଷତି, ଭତ୍ତା, ରାସନ କାର୍ଡ ଆଦି ନଅ ଦଫା ଦାବି ନେଇ ଆଗାମୀ ନଅ ତାରିଖରେ ବିଜେପି ପକ୍ଷରୁ ସ୍ତିମୁଳିଆ ବ୍ଲକ ଘେରାଉ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କହିଛନ୍ତି। ଏଥିରେ ମଣ୍ଡଳ ସଭାପତି ରଞ୍ଜନ ବେହେରା, ରାଧାରମଣ ପଟ୍ଟନାୟକ, ରମେଶ ସାହୁ, ଭାରତୀ ମଲ୍ଲିକ ସମେତ ଅନ୍ୟମାନେ ଉପସ୍ଥିତ ରହି ଆଗାମୀ ନଅ ତାରିଖରେ କୋଭିଡ୍ କଟକଣା ମାନି 50 ଜଣ କର୍ମୀଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଉକ୍ତ ବୈଠକରେ ଆଲୋଚନା କରିଥିଲେ। ଗରିବ ଲୋକମାନଙ୍କ ପାଇଁ ଏବେ ଆସିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ 8,21,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ଆମ ଓଡ଼ିଶାକୁ। ସେଟା ବିଶେଷତଃ ଆମର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ୟେସ୍ ଯେଉଁ ବାତ୍ୟା ପ୍ରପଳିତ ସେ ଜିଲ୍ଲାମାନଙ୍କ ପାଇଁ ଆସିଛି। ଆମ ସିମୁଳିଆ ବ୍ଲକ ଭାଗ ପାଖାପାଖି 5,000 ଘର ପଡ଼ିବ। ବର୍ତ୍ତମାନ ସେ ଘର ନ ଆସୁଣୁ, ଘର ଆସିଗଲାଣି, ଟଙ୍କା ଆସିଗଲାଣି। ବର୍ତ୍ତମାନ ତାଙ୍କ ଦଳୀୟ ଦୃଷ୍ଟିକୋଣରୁ ଭାଗବାଣ୍ଟ କରିକି ଗରିବ ବାଛବିଚାର ନକରି ତା ଦଳୀୟ କରିବାରେ ବାଣ୍ଟ କରିନଉଛନ୍ତି, ଏହିକି ପ୍ରପୋଜାଲ୍ ତିଆରି ହେଇଛି। ଏଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେଦିନ ଏହାର ପ୍ରତିବାଦରେ ଆମେ ଆସନ୍ତା 9 ତାରିଖ ଦିନ 11 ବେଳେ ବ୍ଲକ ଆଗରେ କୋଭିଡ୍ ଗାଇଡ୍ଲାଇନ୍ ମାନି 50 ଜଣ ଆମେ ଗଣଧାରଣା ଦେବୁ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।